ଗୋଟେ ସିଂହ ଗୋଟେ ବିଲୁଆ ଆଉ ଗଧ ଭିତରେ ନୂଆ ନୂଆ ବନ୍ଧୁତା ହୋଇଗଲା। ତିନି ଜଣ ମିଶିକି ଶିକାର କରିବାକୁ ଯୋଜନା କରିଲେ। ନିର୍ଣ୍ଣୟ ହେଲା କି ଶିକାର ଉପରେ ତିନି ଜଣଙ୍କର ସମାନ ଭାଗ ହେବ। ଅଚାନକ ସେମାନେ ଗୋଟେ ହରିଣ ଦେଖିଲେ। ତିନି ଜଣ ତାକୁ ଖୁବ୍ ଦୌଡ଼ାଇଲେ। ହରିଣ ଯେତେବେଳେ ଦୌଡ଼ି ଦୌଡ଼ି ଥକିଗଲା ତ ସିଂହ ତା ଉପରେ ଆକ୍ରମଣ କରିଲା ଓ ତାକୁ ମାରିଦେଲା। ସିଂହ ଗଧକୁ କହିଲା, ଶିକାରକୁ ତିନି ଭାଗ କରିଦିଅ। ଗଧ ତିନି ସମାନ ଭାଗ କରିଦେଲା। ଏହା ଦେଖିକି ସିଂହ ରାଗରେ ଗର୍ଜନ କରିଲା। ସେ ଗଧ ଉପରେ ଆକ୍ରମଣ କରିଲା ଆଉ ତାର ମୁନିଆ ନଖ ଓ ଦାନ୍ତରେ ଗଧକୁ ଦୁଇ ଫାଳ କରିଦେଲା। ପୁଣି ସେ ବିଲୁଆକୁ କହିଲା, ବିଲୁଆ ତୁମେ ବି ତୁମ ଭାଗ ନେଇଯାଅ। ବିଲୁଆଟି ସତର୍କ ଆଉ ବୁଦ୍ଧିମାନ ଥିଲା। ସେ ହରିଣର ତିନି ଭାଗ ସିଂହ ପାଇଁ ଛାଡ଼ିକି ନିଜ ପାଇଁ ଗୋଟେ ଭାଗ ରଖିନେଲା। ସିଂହ ବହୁତ ଖୁସି ହେଲା ଆଉ କହିଲା, ତୁମେ ଖାଇବାର ଠିକ୍ ଭାଗ ମୋ ପାଇଁ ଛାଡ଼ିଦେଲ। ସତରେ ତୁମେ ବହୁତ ବୁଦ୍ଧିମାନ, କାହାଠୁ ଶିଖିଲ ଏତେ ବୁଦ୍ଧି? ବିଲୁଆ କହିଲା, ମହାରାଜ ଗଧର ଦୁର୍ଦ୍ଦଶା ଦେଖିକି ମୁଁ ବୁଝିଗଲି କି ଆପଣ କ'ଣ ଚାହୁଁଛନ୍ତି। ତାର ମୂର୍ଖତାରୁ ହିଁ ମୁଁ ଶିଖିଛି। ସିଂହ କହିଲା, ସାବାସ। ତ ପିଲାମାନେ ଏବେ ବୁଝିଲ କିଛି? ନିଜ ଭୁଲରୁ ହିଁ ନୁହେଁ, ଆମକୁ ଅନ୍ୟର ଭୁଲରୁ ବି କିଛି ଶିଖିବା ଦରକାର।